ଶ୍ରୀ ସେତୁ ଦେଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁଛନ୍ତି ଭକ୍ତ ତଥା ପର୍ଯ୍ୟଟକ। ତେବେ ପର୍ଯ୍ୟଟକଙ୍କୁ ଏକ ନୂଆ ଅନୁଭୂତି ଦେଇଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍। ଜଗନ୍ନାଥ ବଲ୍ଲଭଠାରୁ ମଙ୍ଗଳାହାଟ ପର୍ଯ୍ୟନ୍ତ ନିର୍ମିତ ହୋଇଛି ଏହି ବ୍ରିଜ୍। ବ୍ରିଜ୍ କଡ଼ରେ ଯିବା ଆସିବା ପାଇଁ ପାଥୱେ ମଧ୍ୟ ନିର୍ମାଣ ହୋଇଛି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ଏହି ସେତୁ ଉପରେ ଥିବା ୱେଲକମ୍ ଗେଟ୍ ଖୋଲିବା ପାଇଁ ଯାଉଛି, ଯେଉଁଠାରେ ସମଗ୍ର ପୁରୀକୁ ଉଚ୍ଚରୁ ଦେଖିବାର ସୁଯୋଗ ପାଇବେ ପୁରୀବାସୀ। ଶ୍ରୀ ସେତୁର ଏକ ମୁଖ୍ୟ ଆକର୍ଷଣ ହେଉଛି ଏହି ଆର୍କ ବ୍ରିଜ୍। ଏହା ଉପରେ ଫଟୋ ଉଠାଇବା ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି। ଏହା ସହିତ ବ୍ରିଜ୍ ପାର୍ଶ୍ୱରେ ନିର୍ମିତ ହୋଇଛି ଶଙ୍ଖ ଆକୃତିର ଏକ ପାର୍କ, ଯାହାକି ଉପରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଯେମିତିକି ଆପଣ ଦେଖୁଥିବେ, ବ୍ରିଜ୍ଟି ସମ୍ପୂର୍ଣ୍ଣ ଟ୍ରମ୍ପେଟ୍ ଆକୃତିର ନିର୍ମାଣ ହୋଇଛି, ଏବଂ ଯାହାକି ଜଗନ୍ନାଥ ବଲ୍ଲଭକୁ ସିଧାସଳଖ ସଂଯୋଗ କରୁଛି। ଏହା ସହିତ ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ପର୍ଯ୍ୟଟକମାନଙ୍କ ପାଇଁ ଏକ କ୍ୟାଫେଟେରିଆ ନିର୍ମାଣ ହେବାର ଅଛି, ଏବଂ ତା ପାଖରେ ମୂଷା ନଦୀରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯିବାର ଅଛି। ଯିବେ ସେମାନେ ଟ୍ରମ୍ପେଟରେ ଏମିତି ବୁଲିକିରି ଯିବେ, ଆଉ ଯେଉଁମାନେ ମଙ୍ଗଳାଟରୁ ଆସିବେ ସେମାନେ ଏପଟେ ଲେଫ୍ଟ ସାଇଡ଼ରେ ଆମେ ଯେଉଁ ରାସ୍ତାଟି ଅଛି ଏ ରାସ୍ତାରେ ଏପଟେ ସାଇକେଲ ଟ୍ରାକ୍ ଯେଉଁ ଏଇଟା ଅଛି। ଶଙ୍ଖକ୍ଷେତ୍ର ଏଇଟା ପୁରୀ, ଆଜ୍ଞା, ଠିକ୍ ଅଛି। ସେଥିପାଇଁ ଗୋଟେ ଶଙ୍ଖର ଗୋଟେ ଆକୃତିର କରିକିରି ଗୋଟେ ଆଟ୍ରାକ୍ଟିଭ୍ କରାଯାଉଛି ପର୍ଯ୍ୟଟକମାନଙ୍କୁ, ବା ଯେଉଁମାନେ ଦର୍ଶନାର୍ଥୀ ଆସିବେ ସେମାନେ ଗୋଟେ ଅନୁଭୂତି ନେଇକି ଯିବେ। ପୁରୀରେ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।